ଇଏ ହେଉଛି ସବୁଠୁ ବଡ଼ ରୋଷେଇଆ କାଢୁଆ ରୋଷେଇଆ। କାଢୁଆ ରୋଷେଇଆ ବର୍ତ୍ତମାନ ମାଛ କରୁଛନ୍ତି ଆଉ ଚିକେନ ପକୋଡ଼ା ବି ହବ। ଏଠି ଡାଲି ବସିଛି ଆସିଷ୍ଟାଣ୍ଟ ହେଲ୍ପର ହାଫ୍ ପ୍ୟାଣ୍ଟ ପିନ୍ଧା ଏମାନେ ସବୁ ହେଉଛନ୍ତି ଖାଇବାଲୁ କାମ କମ ଖାଇବା ବେଶୀ। ବର୍ତ୍ତମାନ ଚିକେନ ମାଛ ଭଜା ଖିଆ ଚାଲିଛି ଆଉ ଏ ମ୍ୟାଡ଼ାମ ମୁଡ଼ରୁ ଆଇଁଷ ଖାଉନାହାନ୍ତି ତେଣୁ ସେ ତାଙ୍କ କାମରେ ବ୍ୟସ୍ତ। ଛତୁ ଚାଲିଛି ତେଣୁ ଛତୁଟି ତାଙ୍କର ପ୍ରିୟ ସେ ଛତୁ ଖାଇବେ ତେଣୁ ତାଙ୍କୁ ସେପାରେଟ୍ ଛତୁ ପାଇଁ ଦାୟିତ୍ୱ ଦେଇ ଦିଆହେଇଛି। ଇଏ ଆମର 2 ଡ୍ରମ୍ ମାଛ ତମକୁ ଯେତେ ଦେବ ପାଇବନି। ୟା ପରେ ଚିକେନ ପକୋଡ଼ା ମାଡ଼ ହବ ମଟନ ମାଡ଼ ହବ କୋବି ଚିଲି ଛତୁ ପନିର ଦୁନିଆ ଆଇଟମ ଅଛି। ପେଟରେ କିନ୍ତୁ ଜାଗା କିଛି ନାହିଁ। ଦେଖିବା କେତେ ଖିଆ ହଉଛି। ଇଏ ହଉଛି ଟୋଟାଲ ସାହୁ ଫାମିଲି। ଆଜି ପୁରା ଆଜି ଦଣ୍ଡା ଧରରେ ପୁରା ଏଠି ପୁରା ଭୋଜି ଭାତ ଚାଲିଛି। ସବୁଆଡୁ ବହୁତ ଲୋକ ଆସିଛନ୍ତି ବହୁତ ଭଲ ଲାଗୁଛି। ପରିବେଶଟି ମଧ୍ୟ ବହୁତ ଭଲ ଅଛି। ଆଉ ଇଏ ହଉଛି ମୁଁ ନିଜେ